ପଞ୍ଚଦଶ ବିଧାନସଭାର ନୂଆ ବାଚସ୍ପତି ହେଲେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ। ବିଧାନସଭାରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ନିରଞ୍ଜନଙ୍କ ନାଁକୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଥିଲେ କାମଚଳା ବାଚସ୍ପତି ଭି ସୁଜ୍ଞାନୀ ଦେଓ। ଏଥିପାଇଁ ପୂର୍ବାହ୍ନ 11ଟାରେ ବିଧାନସଭାରେ ଏକ ଦିନିକିଆ ବୈଠକ ବସିଥିଲା। ଗୃହ ଆରମ୍ଭ ହେବା କ୍ଷଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ପଦ ପାଇଁ ନିରଞ୍ଜନଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଏହାକୁ ସମର୍ଥନ ଦେବା ପରେ କାମଚଳା ବାଚସ୍ପତି ଭି ସୁଜ୍ଞାନ କୁମାରୀ ଦେଓ ନାଁ ଘୋଷଣା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୃହର ସଦସ୍ୟମାନେ ନିରଞ୍ଜନଙ୍କୁ ବିଧିବଦ୍ଧ ଭାବେ ବାଚସ୍ପତି ଚୌକିରେ ଅଧିଷ୍ଠିତ କରାଇଥିଲେ।